ଓଡ଼ିଆ ଦର୍ଶକମାନଙ୍କୁ ଆଉ ମୋର କୋଟି କୋଟି ପ୍ରଣାମ। ଏ ମୌସମୀଙ୍କ ଦେହଟା ଭଲ ହୋଇଯାଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ତାଙ୍କ ଗୋଡ଼ ଦେଖନ୍ତୁ କେମିତି ଖରାପ ହୋଇଛି, ମୁଁ 3 ଦିନ ହେଲା ଶୋଇନି, ତାଙ୍କ ଗୋଡ଼ଟା କେମିତି ଭଲ ହୋଇଛି, ମୁଁ ସେ ମୌସମୀ ଶୋଇଛନ୍ତି। ଏଥିପାଇଁ ମୁଁ ବବି ମିଶ୍ରଙ୍କୁ ସେଦିନ ଚେକ୍ ଯେଉଁ ଦେଇଥିଲେ ସେଦିନ ରାତିରେ ଏଇ କେସ୍ ଆସିଥିବାରୁ ମୁଁ କେସ୍ଟି ଆଗ ଦେଖୁଛି। ଆଉ ଏଇ ଲୋକଟି ଆଗେ ନ୍ୟାୟ ପାଇବା ଦରକାର ନାହିଁ, ପବ୍ଲିକ କି ଆଉ ଆପଣମାନେ ହିଁ କହିବେ, ପବ୍ଲିକ ହିଁ କହିବେ। ଏ ଲୋକଙ୍କୁ ମୁଁ ଭଲ କରିବା ପାଇଁ ଯଦି ମୁଁ ଦାଦାଙ୍କୁ ପରେ ସାହାଯ୍ୟ କରିଥାନ୍ତି, ଏଥିପାଇଁ ମୁଁ ଇଏ କହିଥିଲି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ଲୋକଟି ଭଲ ହୋଇଯାଉ।